ହାଏ ଫ୍ରେଣ୍ଡସ୍, ମୁଁ ମହେଶ୍ୱର ସେଠୀ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ କାଳିଆ ଯୋଜନା ବିଷୟରେ ଡିସ୍କସନ୍ କରିବା। ଯଦି ଆପଣଙ୍କର ନାମ କାଳିଆ ଯୋଜନା ଲିଷ୍ଟରେ ଥାଇକି ବି ଯଦି ଆପଣଙ୍କୁ ଟଙ୍କା ମିଳିନି, କ'ଣ କରିଲେ ଆପଣଙ୍କୁ 24 ଘଣ୍ଟା ମଧ୍ୟରେ ଟଙ୍କା ମିଳିବ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ଜାଣିପାରିବେ ଆପଣଙ୍କୁ କେମିତି କାଳିଆ ଯୋଜନା ଟଙ୍କା ମିଳିବ। ଯଦି ଆପଣ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ, ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଯଦି କିଛି ଡାଉଟ୍ ରହେ କମେଣ୍ଟ କରନ୍ତୁ। ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଥାଇକି ବି ଟଙ୍କା ମିଳିନି, ସେମାନେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ନାମ କାଳିଆ ଯୋଜନା ଲିଷ୍ଟରେ ଥାଇକି ବି ଯଦି ଆପଣଙ୍କୁ ଟଙ୍କା ମିଳିନି, କ'ଣ କରିଲେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ ଜାଣନ୍ତୁ। ଫ୍ରେଣ୍ଡସ୍, ଆପଣ କାଳିଆ ଯୋଜନା ହେଲ୍ପଲାଇନ୍ ନମ୍ବରରେ କଲ୍ କରନ୍ତୁ। ଆପଣ କାଳିଆ ଯୋଜନା ହେଲ୍ପଲାଇନ୍ ନମ୍ବରରେ କଲ୍ କରି କଥା ହୁଅନ୍ତୁ। ସାର୍, ମୋର କାଳିଆ ଯୋଜନା ଲିଷ୍ଟରେ ନାମ ଥାଇକି ମଧ୍ୟ ମୋତେ କ'ଣ ପାଇଁ ଟଙ୍କା ମିଳିନି, ଆପଣ ପଚାରିଲେ ସେମାନେ ଆପଣଙ୍କର ଉତ୍ତର ଦେବେ। ଆପଣଙ୍କୁ କ'ଣ ପାଇଁ କାଳିଆ ଯୋଜନା ଟଙ୍କା ମିଳିନି, ସେମାନେ ଆପଣଙ୍କର ଉତ୍ତର ଦେଇଦେବେ। ଆପଣ ତାଙ୍କୁ ପଚାରିବେ, ସାର୍ ମୋର ନାମ ମୋ ନେମ୍ ଭେରିଫାଇ ହୋଇଛି କି ନାହିଁ। ଯଦି ଆପଣଙ୍କର ନାମ ଭେରିଫାଇ ହୋଇଛି, ତାହେଲେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଯିବ। ଯଦି ଆପଣଙ୍କର ନାଁ ଭେରିଫାଇ ହୋଇନି, ତାହେଲେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ ନାହିଁ। ସେଥିପାଇଁ ଆପଣ କଷ୍ଟମର୍ କେୟାରକୁ କାଳିଆ ଯୋଜନା ହେଲ୍ପଲାଇନ୍ ନମ୍ବରରେ କଲ୍ କରି ପଚାରନ୍ତୁ, ସାର୍ ମୋର ନାମ ଭେରିଫାଇ ହୋଇଛି କି ନାହିଁ। ଯଦି ଆପଣଙ୍କର ନାମ ଭେରିଫାଇ ହୋଇନି, ତାହେଲେ ଆପଣ ଭେରିଫାଇ କରିବାକୁ ତାଙ୍କୁ କହିଦିଅନ୍ତୁ। ଭେରିଫାଇ ହେଲା ପରେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଯିବ। ସେଥିପାଇଁ ଆପଣ କାଳିଆ ଯୋଜନା ହେଲ୍ପଲାଇନ୍ ନମ୍ବରରେ କଲ୍ କରି ଆପଣଙ୍କର ନାମ ଭେରିଫାଇ ହୋଇଛି କି ନାହିଁ ପଚାରନ୍ତୁ। ଯଦି ଭେରିଫାଇ ହୋଇନି, ତାହେଲେ ଆପଣ ଭେରିଫାଇ କରିବାକୁ କହିଦିଅନ୍ତୁ। ଆପଣଙ୍କର ନାଁ, ଆପଣଙ୍କର ନେମ୍ ଭେରିଫାଇ ହେଲା ପରେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଯିବ। ସେଥିପାଇଁ ଆପଣ ତାଙ୍କୁ ଭେରିଫାଇ କରିବାକୁ କହିଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ରହେ କମେଣ୍ଟ କରି ଜଣାନ୍ତୁ।